हाय फ्रेंड्स, आपको स्वागत करुच्छे स्टडी विथ रिंकु साहू चैनल रे। एक क्लास रे आम फंडामेंटल राइट विषय पढ़ा, मौलिक अधिकार बा फंडामेंटल राइट विषय पढ़ा। एवं आपन जदि इंडियन पॉलिटी रो जेकोसी क्लास देखा चाहते आम चैनल रो इंडियन पॉलिटी प्लेलिस्ट को जाए देखिपर। प्रतिदिन क्लास करवाई चाहते चैनल को सब्सक्राइब करूँ, ता सहित आम चैनल टेलीग्राम ग्रुप जॉइन होने तेल डिस्क्रिप्शन को जाए आप जॉइन हो पारे। तेणु आरंभ करवा फंडामेंटल राइट विषय। आम कॉन्स्टिट्यूशन रो को जगार लिखाई फंडामेंटल राइट विषय पार्ट थर्ड रे, तीन नंबर पार्ट रे बा थर्ड पार्ट रे फंडामेंटल राइट विषय लिखा जाइछि। एवं को आर्टिकल रे लिखा जाइछि, आर्टिकल 12 रु 35। आर्टिकल 12 रु 35 आर्टिकल आम कौन लिखा फंडामेंटल राइट विषय लिखा जाइछि। एहा को जगार नै आम देश में फंडामेंटल राइट जो अछि ताकु यूएसए अमेरिकार कन्स्टिट्यूशन रु नि बरोड कर अमेरिकार कन्स्टिट्यूशन रु। अमेरिकार कौन कहुए बिल ऑफ राइट्स को आज अमेरिकार सेमती फंडामेंटल राइट को आम फंडामेंटल कहीं मौलिक अधिकार को आम कहीं मौलिक अधिकार कही थूँ कहीं से आमको कौन कर ग्यारंटी दे थे, ता सहित सुरक्षा प्रदान करें जेकोसी आम जातिर हूँ, जेकोसी कलर रे हूँ, जेकोसी जेंडर हूँ, जेकोसी प्लेस ऑफ बर्थ रहले से आमको सुरक्षा प्रदान कर दे, ता सहित ग्यारंटी देते। से मौलिक अधिकार को आम मौलिक अधिकार बा फंडामेंटल राइट को फंडामेंटल राइट कही थूँ। द फंडामेंटल राइट्स आर कॉल्ड फंडामेंटल बिकॉज दी आर ग्यारंटेड एज वेल एज दी आर बीइंग प्रोटेक्टेड बाय द कॉन्स्टिट्यूशन फॉर ऑल द सिटीजन्स इरेस्पेक्टिव ऑफ कास्ट कलर जेंडर एंड प्लेस ऑफ बर्थ। आपण जेकोसी कास्ट रुंतु, जेकोसी कलर रुंतु, जेकोसी जेंडर हूँ बा जो जगार जन्म नहीं था आपण को फंडामेंटल राइट कौन कर ग्यारंटी देते, ता सहित आपन को सुरक्षा करते। एवं फंडामेंटल राइट को पार्ट थर्ड रे 12 रु 35 आर्टिकल लिखा जाइए अमेरिकार कन्स्टिट्यूशन रु नि अमेरिकार यहाँ बिल ऑफ राइट्स को आजे। एवं यार जदि कहीं वायलेशन करती तेल आम आर्टिकल 226 अनुसार हाइकोर्ट को जी आम केस कर। हाइकोर्ट 5 प्रकार रिट जारी करते। आर्टिकल 32 अनुसार आम सुप्रीमकोर्ट को जी केस कर डायरेक्ट। सुप्रीम कोर्ट 5 प्रकार रिट जारी करते फंडामेंटल राइट रो कहीं जदि वायलेशन करती। आमर फंडामेंटल राइट संख्या केत अच्छे। द फंडामेंटल राइट्स आर जुडिसेबल जस्टिसेबल इन नेचर इन केस ऑफ वायलेशन ऑफ फंडामेंटल राइट ऑल द सिटीजन्स ऑफ इंडिया गो टू द सुप्रीम कोर्ट ऑफ इंडिया। अर्थात कहीं जदि वायलेशन करते आम सुप्रीम कोर्ट को जापर कहीं आमर जुडिसेबल जस्टिसेबल राइट अटे। से आमर फंडामेंटल राइट बर्तमान अच्छी 6टी अच्छी, आगर केतोटा आगर थी 7टी, बर्तमान 6टी फंडामेंटल राइट अच्छी। देयर आर 6 फंडामेंटल राइट मेनसन इन इंडियन कॉन्स्टिट्यूशन, बर्तमान 6टी अच्छी। देयर वर 7 फंडामेंटल राइट मेनसन इन इंडियन कॉन्स्टिट्यूशन, आगर 7टी थी। एवं से ही फंडामेंटल राइट कौन अटे आमर जो आगर थी 7टी ता कौन अटे राइट टू इक्वालिटी बर्तमान अच्छी 14 रु 18 आर्टिकल लिखाई राइट टू इक्वालिटी, राइट टू फ्रीडम आर्टिकल 19 रु 22, राइट अगेंस्ट एक्सप्लोटेशन 23 और 24, राइट टू फ्रीडम ऑफ रिलीजन 25 रु 28, कल्चरल एवं एजुकेशनल राइट 29 और 30, राइट टू प्रॉपर्टी यह अच्छे 31 आर्टिकल सॉरी यह ना यह को रिमूव कर दिया जाए, राइट टू प्रॉपर्टी को रिमूव कर दिया जाए यह ना आम वर्तमान। राइट टू कॉन्स्टिट्यूशनल रेमेडीज कोठारे आर्टिकल 32 अच्छी। आपण भावुथे सार आपण तो कहले 12 रु 35 आर्टिकल आम फंडामेंटल राइट अच्छी, किंतु 12 और 13 आर्टिकल कुआडे गला, 33, 34 और 35 आर्टिकल कुआडे गला भावुथे। ये 12 आर्टिकल और 13 आर्टिकल हूँ आम इंट्रोडक्शन आर्टिकल अटे, 33, 34 और 35 आर्टिकल आम कनक्लूजन आर्टिकल अटे, किंतु आम फंडामेंटल राइट जदि आपको एग्जाम आसे तो 12 रु 35 आर्टिकल लिखा जाइए। तेणु यह राइट टू प्रॉपर्टी को आम डिलीट कर दि जाए बर्तमान 6टी आम फंडामेंटल राइट अच्छी। राइट टू प्रॉपर्टी डिलीटेड कोई जगह थी आम 31 आर्टिकल थी राइट टू प्रॉपर्टी ताकू डिलीट कर दिखाई केवे डिलीट कराला 44 अमेंडमेंट एक्ट 1978 मसीह यहाँ डिलीट कर दिगला कोई जगह फंडामेंटल राइट रु डिलीट करके लीगल राइट रखा जाइए 300 ए आर्टिकल गोटे लीगल राइट भाव में रखा जाइए। यह समय आम देशर थे प्रधानमंत्री पीएम मोरारजी देसाई। देखा गोटे गोटे फंडामेंटल राइट विषय प्रथम देखा आर्टिकल 12 कौन लिखाई आम डेफिनेशन ऑफ स्टेट आमर स्टेट्र स्टेट मान ये आम राज्य नुहे यठार देश आम देश को स्टेट कह डेफिनेशन ऑफ स्टेट ता विषय वर्णना कर स्टेट रे क्यों आसबे गवर्नमेंट सेंट्रल गवर्नमेंट स्टेट गवर्नमेंट पार्लियामेंट लोकसभा राज्यसभा प्रेसिडेंट
ଷ୍ଟେଟ୍ ଲେଜିସ୍ଲେଚର୍, ବିଧାନସଭା, ବିଧାନ ପରିଷଦ, ଲୋକାଲ୍ ଗଭର୍ଣ୍ଣମେଣ୍ଟ, ପଞ୍ଚାୟତ, ମ୍ୟୁନିସିପାଲିଟି, ଡିଷ୍ଟ୍ରିକ୍ଟ କାଉନସିଲ୍, PSU, କନଷ୍ଟିଟ୍ୟୁସନାଲ୍ ଏବଂ ନନ୍ କନଷ୍ଟିଟ୍ୟୁସନାଲ୍ ବଡ଼ି, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପ୍ରାଇଭେଟ୍ ପ୍ରୋଭାଇଡ଼୍ କରୁଥିବେ ସେମାନେ ଯଦି କୌଣସି ଜାଗାରେ ଏମାନେ ଫଣ୍ଡାମେଣ୍ଟାଲ୍ ରାଇଟ୍ର ଭାଇଲେସନ୍ କରନ୍ତି, ତାହେଲେ ଆମେ ଡାଇରେକ୍ଟ କୋର୍ଟକୁ ଯାଇ କେସ୍ କରିପାରିବା। ଏମାନେ ଷ୍ଟେଟ୍ ଅଣ୍ଡର୍ରେ ଆସିଥାନ୍ତି। ଆର୍ଟିକଲ୍ 13ରେ କ'ଣ ଲେଖାଯାଇଛି? ଆର୍ଟିକଲ୍ 13ରେ ଲେଖାଯାଇଛି କି ଅଲ୍ ଦ ଲ ଦେଟ୍ ଆର୍ ଇନକନ୍ସିଷ୍ଟାଣ୍ଟ ଅର୍ ଡେରୋଗେସନ୍ ୱିଥ୍ ଫଣ୍ଡାମେଣ୍ଟାଲ୍ ରାଇଟ୍ ସେଲ୍ ବି ଡିକ୍ଲେୟାର୍ ଏଜ୍ ଭଏଡ୍ ଇନଭ୍ୟାଲିଡ଼। ମାନେ କ'ଣ ଅଟେ? ଅଲ୍ ଦ ଲ ଦେଟ୍ ଆର୍ ଇନକନ୍ସିଷ୍ଟାଣ୍ଟ ଅର୍ ଡେରୋଗେସନ୍ ୱିଥ୍ ଫଣ୍ଡାମେଣ୍ଟାଲ୍ ରାଇଟ୍ ସେଲ୍ ବି ଡିକ୍ଲେୟାର୍ ଏଜ୍ ଭଏଡ୍ ଅର୍ ଇନଭ୍ୟାଲିଡ଼। ମାନେ କ'ଣ ଅଟେ? ଯେକୌଣସି ଲ ଯଦି ତିଆରି କରାଯାଏ ଆମ ଦେଶରେ, ଲ କେଉଁ ଜାଗାରେ ତିଆରି କରାଯାଏ? ଆମର ପାର୍ଲିମେଣ୍ଟରେ ତିଆରି କରାଯାଏ, ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡ଼େଣ୍ଟ ଦ୍ୱାରା ପାର୍ଲିମେଣ୍ଟରେ ତିଆରି କରାଯାଏ, ବା ଆମର ଷ୍ଟେଟ୍ ଲେଜିସ୍ଲେଚର୍ରେ ମଧ୍ୟ କୌଣସି ଲ ତିଆରି କରାଯାଏ। ତାହା ଯଦି ଆମର ଫଣ୍ଡାମେଣ୍ଟାଲ୍ ରାଇଟ୍କୁ ଭାଇଲେସନ୍ କରୁଛି, ତାହା ଯଦି ଆମର ଫଣ୍ଡାମେଣ୍ଟାଲ୍ ରାଇଟ୍କୁ ଭାଇଲେସନ୍ କରୁଛି, ତାହେଲେ ଆର୍ଟିକିଲ୍ 13 ଅନୁସାରେ ଆମର ଜୁଡ଼ିସିଆରି, ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ସେହି ଲକୁ ଇନଭ୍ୟାଲିଡ଼ ବା ଭଏଡ୍ ଘୋଷଣା କରିପାରିବ ଏବଂ ସେ ଲଟି ଆମ ଦେଶରେ ଲାଗିବ ନାହିଁ। ରିମୁଭ୍ କରିବାର ପାୱାର ଦେଇଛି ସୁପ୍ରିମକୋର୍ଟକୁ। ଏହାକୁ ଆମେ କ'ଣ କହିଥାଉ? ଜୁଡ଼ିସିଆଲ୍ ରିଭ୍ୟୁ କହିଥାଉ। ଆର୍ଟିକିଲ୍ 13ରେ ଏହି ପାୱାର ଦେଇଛି ସୁପ୍ରିମକୋର୍ଟକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆର୍ଟିକିଲ୍ ଆମର ଫଣ୍ଡାମେଣ୍ଟାଲ୍ ରାଇଟ୍, ରାଇଟ୍ ଟୁ ଇକ୍ୱାଲିଟି, କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକିଲ୍ 14 ମଧ୍ୟରେ କ'ଣ ଲେଖାଯାଇଛି? ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ ଲେଖାଯାଇଛି। ପ୍ରଥମ ଆର୍ଟିକିଲ୍ ଦେଖିବା, ଆର୍ଟିକିଲ୍ 14ରେ କ'ଣ ଲେଖାଯାଇଛି? ଇକ୍ୱାଲିଟି ବିଫୋର୍ ଲ। ଇକ୍ୱାଲିଟି ବିଫୋର୍ ଲ ମାନେ କ'ଣ ଅଟେ? ଇକ୍ୱାଲିଟି ବିଫୋର୍ ଲ ମାନେ ହେଉଛି ଆଇନ ସମସ୍ତଙ୍କ ପାଇଁ ସମାନ ଅଟେ। ମୁଁ କ୍ରାଇମ୍ କରେ, ମୁଁ ମର୍ଡ଼ର କରେ, ଆପଣ ମର୍ଡ଼ର କରନ୍ତୁ, ଯିଏ ମଧ୍ୟ ମର୍ଡ଼ର କରିଲେ ସମସ୍ତଙ୍କ ପାଇଁ ଆଇନ ସମସ୍ତଙ୍କ ପାଇଁ ସମାନ ଅଟେ। ତା ସହିତ ଆମ ଦେଶରେ କ'ଣ ଅଛି? ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ମାନେ କ'ଣ ଅଟେ? ଇକ୍ୱାଲିଟି ବିଫୋର୍ ଲ ମାନେ ଆଇନ ସମସ୍ତଙ୍କ ପାଇଁ ସମାନ ଅଟେ। ସମସ୍ତେ ଭୁଲ କରିଲେ ସମସ୍ତଙ୍କ ପାଇଁ ସମାନ ଦଣ୍ଡ ମିଳିଥାଏ, ତେଣୁ ତା ସହିତ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ଅଛି। ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ମାନେ କ'ଣ ଅଟେ? ଆମକୁ ଆଇନ ସୁରକ୍ଷା ମଧ୍ୟ ପ୍ରଦାନ କରିଥାଏ। କେମିତି ଆମେ ଭୁଲ କରୁଛେ ତାହାକୁ, ତା'ର ଓପିନିଅନ୍କୁ ଦେଖି ଆମକୁ କ'ଣ ଦେଇଥାଏ? ଆଇନ ସୁରକ୍ଷା ମଧ୍ୟ ଦେଇଥାଏ। ଏହାକୁ ଗୋଟିଏ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ମନେକର ଆପଣ ଜଣେ ଲେଡ଼ିଜ୍ଟେ ଅଟନ୍ତି, ଆପଣଙ୍କ ପାଖରେ କେହି ରେପ୍ କରିବା ପାଇଁ ଆସିଲା, ଆପଣ କ'ଣ କରିଲେ? ଆପଣଙ୍କ ପାଖରେ ଗୋଟେ ଛୁରୀଟେ ଅଛି ବା ଚକୁଟେ ଅଛି, ସେ ଚକୁରେ ଏହି ଏକ୍ସ ନାମକ ବ୍ୟକ୍ତିକୁ ଆପଣ ମର୍ଡ଼ର କରିଦେଲେ। ସେହି ସମୟରେ ଆପଣଙ୍କୁ ମର୍ଡ଼ର କରିବାର ତା'ର ଦଣ୍ଡ ଦିଆଯାଉଛି ଫାଶୀ ଦଣ୍ଡ। ମର୍ଡ଼ର କରିବାର ଦଣ୍ଡ ଦିଆଯାଉଛି ଫାଶୀ ଦଣ୍ଡ, ତାହେଲେ ଆପଣଙ୍କୁ ଏହି ଫାଶୀ ଦଣ୍ଡ ଦିଆଯିବ ନାହିଁ। କାହିଁକିନା ଆପଣ ଆପଣଙ୍କ ନିଜର ଡିଫେନ୍ସ ପାଇଁ ବା ନିଜକୁ ପ୍ରୋଟେକ୍ସନ୍, ସୁରକ୍ଷା କରିବା ପାଇଁ ମର୍ଡ଼ରଟି କରିଛନ୍ତି। ତାହାକୁ କ'ଣ କହିଥାଏ? ତାହାକୁ କ'ଣ କୁହାଯାଏ? ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ, ଅର୍ଥାତ୍ ଆମକୁ ଆଇନ ସୁରକ୍ଷା ମଧ୍ୟ କରିଥାଏ, ଆଇନ ସମସ୍ତଙ୍କ ପାଇଁ ସମାନ ଅଟେ। ତା ସହିତ ଆମ ଦେଶରେ କ'ଣ ଅଛି? ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ଅଛି। କିନ୍ତୁ ଯେଉଁ ଦେଶରେ ଏମିତି ନାହିଁ, ଆପଣଙ୍କୁ ରେପ୍ କରିବା ପାଇଁ ଆସିଲେ ମଧ୍ୟ ଆପଣ ଯଦି ମର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଯେଉଁ ଦଣ୍ଡ ଥିବ, ମନେକର ଫାଶୀ ଅଛି ସେ ଜାଗାରେ, ତାହେଲେ ଫାଶୀ ଦିଆଯାଇଥାଏ। କିନ୍ତୁ ଆମ ଦେଶରେ ସେମିତି ହୋଇନଥାଏ, କାହିଁକିନା ଆମ ଦେଶରେ ଇକ୍ୱାଲିଟି ବିଫୋର୍ ଲ ମଧ୍ୟ ଅଛି, ଆଇନ ସମସ୍ତଙ୍କ ପାଇଁ ସମାନ ଅଛି, ତା ସହିତ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ମଧ୍ୟ ଅଛି। କିନ୍ତୁ ଏହା ଏକ୍ସେପ୍ଟ ଦିଆଯାଇଛି ପ୍ରେସିଡ଼େଣ୍ଟ ଏବଂ ଗଭର୍ଣ୍ଣର୍କୁ। ଇକ୍ୱାଲିଟି ବିଫୋର୍ ଲ ପ୍ରେସିଡ଼େଣ୍ଟ ଏବଂ ଗଭର୍ଣ୍ଣର୍କୁ ଏହା ଲାଗିନଥାଏ। ଯେତେବେଳେ କାର୍ଯ୍ୟ କରିଥାନ୍ତି ସେହି ସମୟରେ ତାଙ୍କୁ ପଦବୀରୁ ହଟାଯାଇଥାଏ, ତା'ପରେ ତାଙ୍କୁ ଏହି ରୁଲ୍ସ ଅଫ୍ ଲ ଲାଗିଥାଏ ବା ଇକ୍ୱାଲିଟି ବିଫୋର୍ ଲ ଲାଗିଥାଏ। ଏହାକୁ କେଉଁ ଜାଗାରେ ନିଆଯାଇଛି? ଇଂଲଣ୍ଡରୁ ନିଆଯାଇଛି ରୁଲ୍ ଅଫ୍ ଲକୁ। ଆଶା କରୁଛି 14 ଆର୍ଟିକେଲ୍ ବୁଝିପାରିଥିବେ। 15 ଆର୍ଟିକେଲ୍ ଦେଖିବା। 15 ଆର୍ଟିକେଲ୍ରେ କ'ଣ ଲେଖାଯାଇଛି? ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍ ଅନ୍ ଦ ବେସିକ୍ ଅଫ୍ ରିଲିଜନ୍, କାଷ୍ଟ, କଲର୍ ଆଣ୍ଡ ଜେଣ୍ଡର୍ ଆଣ୍ଡ ପ୍ଲେସ୍ ଅଫ୍ ବାର୍ଥ। ଆମେ କାହାରିକୁ ମଧ୍ୟ ରିଲିଜନ୍, କୌଣସି ଧର୍ମ, କୌଣସି କାଷ୍ଟ, କୌଣସି କଲର୍, କୌଣସି ଜେଣ୍ଡର୍, ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, କଲା ହୁଅନ୍ତୁ ବା ଗୋରା ହୁଅନ୍ତୁ, ଯେକୌଣସି କାଷ୍ଟ ହୁଅନ୍ତୁ, ଯେକୌଣସି ହିନ୍ଦୁ ମୁସଲିମ, ଯେକୌଣସି ରିଲିଜନ୍ର ହୁଅନ୍ତୁ, ଯେଉଁ ଜାଗାରେ ସେ ଜନ୍ମ ନେଇଥାନ୍ତୁ, କାହାରିକୁ ମଧ୍ୟ ଆମେ ଭେଦଭାବ କରିପାରିବା ନାହିଁ ଆର୍ଟିକଲ୍ 15 ଅନୁସାରେ। ଆର୍ଟିକଲ୍ 16ରେ କ'ଣ ଲେଖାଯାଇଛି? ଆର୍ଟିକଲ୍ 16ରେ ଲେଖାଯାଇଛି ଇକ୍ୱାଲିଟି ଅଫ୍ ଅପରଚୁନିଟି ଇନ୍ ପବ୍ଲିକ୍ ଏମ୍ପ୍ଲୟମେଣ୍ଟ। ଆମର ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ, ଗଭର୍ଣ୍ଣମେଣ୍ଟ ସର୍ଭିସରେ ସମସ୍ତଙ୍କୁ ଇକ୍ୱାଲିଟି ଦିଆଯିବ, ଏବଂ ଯଦି ଇକ୍ୱାଲ୍ ନଥାଏ, ତାହେଲେ ସେ ଜାଗାରେ ରିଜର୍ଭେସନ୍ ଦେଇକି ୱିକର୍ ସେକ୍ସନ୍ମାନଙ୍କୁ କ'ଣ କରାଯାଇଥାଏ? ଇକ୍ୱାଲ୍ କରାଯାଇଥାଏ। ଯେମିତିକି ST, SC, SCBC, OBC ଏମାନଙ୍କୁ ଯେଉଁ ରିଜର୍ଭେସନ୍ ଦିଆଯାଇଛି ଆର୍ଟିକଲ୍ 16 ଅନୁସାରେ, ସେମାନଙ୍କର ତାଙ୍କର ଇକୋନୋମିକାଲି ୱିକର୍ ସେକ୍ସନ୍ ହୁଅନ୍ତୁ
ବା କାଷ୍ଟ ଅନୁସାରେ ସେମାନେ ୟୁ କରନ୍ତୁ ବା ଯେକୌଣସି ଡିସ୍କ୍ରିମିନେସନ୍ ଯଦି ତାଙ୍କ ପାଖରେ ଅଛି ବା କୌଣସି ଲେଡ଼ିଜ୍ମାନଙ୍କ ପାଖରେ ସେମାନଙ୍କୁ କ'ଣ କରାଯାଇଥାଏ ରିଜର୍ଭେସନ୍ ଦେଇକି ଇକ୍ୱାଲ୍ କରାଯାଇଥାଏ, ଇକ୍ୱାଲିଟି ଅପରଚୁନିଟି ପବ୍ଲିକ୍ ଏମ୍ପ୍ଲୟମେଣ୍ଟ। ଆର୍ଟିକଲ୍ 17ରେ କ'ଣ ଲେଖା ହେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଏଭଲ୍ୟୁସନ୍ ଅଫ୍ ଅନ୍ଟଚାବିଲିଟି, ମାନେ କ'ଣ ଅଟେ, ଆମେ କାହାରିକୁ ମଧ୍ୟ ଛୁଆଁ ଅଛୁଆଁ ଭେଦଭାବ କରିପାରିବା ନାହିଁ। ଆର୍ଟିକଲ୍ 18ରେ କ'ଣ ଲେଖାଯାଇଛି ଏଭଲ୍ୟୁସନ୍ ଅଫ୍ ଟାଇଟିଲ୍ସ, ମାନେ କ'ଣ ଅଟେ, ଆମେ ନିଜ ନାମ ଆଗରେ ଯେମିତିକି ଡକ୍ଟର ଲେଖା ଯାଇଥାଏ ବା ଗାଡ଼ି ଗୁଡ଼ିକର ଗାଡ଼ିର ଆଗରେ ନମ୍ବର ପ୍ଲେଟ୍ରେ ଦେଖିଥିବେ କିଛି କିଛି ବୋର୍ଡ଼ ଲାଗିଥାଏ, ସେ ସମସ୍ତ ବୋର୍ଡ଼ କାହିଁକି ଲାଗିଥାଏ, ସମସ୍ତ ସମସ୍ତେ ଲଗାଇ ପାରନ୍ତି ନାହିଁ ସେସବୁ, କାହିଁକି ନା ସମସ୍ତେ ନିଜ ନାଁ ଆଗରେ ଟାଇଟିଲ୍ ରଖିପାରିବେ ନାହିଁ, ଏହାକୁ ଏବଲିଶ କରାଯାଇଛି। କାହାକୁ ଛାଡ଼ିକି ଆମର ମିଲିଟାରୀ ଏବଂ ଏଜୁକେସନାଲ୍ ଡିପାର୍ଟମେଣ୍ଟ, ଆମର ମିଲିଟାରୀ ଏବଂ ଏଜୁକେସନାଲ୍ ଡିପାର୍ଟମେଣ୍ଟକୁ ଛାଡ଼ିକି ଅନ୍ୟମାନେ ଲଗାଇ ପାରିବେ ନାହିଁ। ତେଣୁ ମିଲିଟାରୀ ଡିପାର୍ଟମେଣ୍ଟର ଆଗରେ ଆପଣ ଦେଖିଥିବେ ବୋର୍ଡ଼ ଲାଗିଥାଏ, ନମ୍ବର ପ୍ଲେଟ୍ରେ ଲାଗିଥାଏ, ଏଜୁକେସନାଲ୍ ଡିପାର୍ଟମେଣ୍ଟର ମଧ୍ୟ ଲାଗିଥାଏ, ଏହି ଦୁଇଟିକୁ ଏକ୍ସେପ୍ଟ ଦିଆଯାଇଛି। ନେକ୍ସଟ୍ ଆର୍ଟିକଲ୍ ରାଇଟ୍ ଟୁ ଫ୍ରିଡମ୍, ଏହା ଥିଲା ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ, 14ରୁ 18ରେ ଆମର କ'ଣ ଲେଖାଯାଇଛି ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ। ନେକ୍ସଟ୍ ଦେଖିବା ରାଇଟ୍ ଟୁ ଫ୍ରିଡମ୍ ବିଷୟରେ, ଆର୍ଟିକଲ୍ 19ରୁ 22ରେ ଆମର ରାଇଟ୍ ଟୁ ଫ୍ରିଡମ୍ ବିଷୟରେ ଲେଖାଯାଇଛି। ପ୍ରଥମେ ଦେଖିବା ଆର୍ଟିକଲ୍ 19 ବିଷୟରେ, ଆର୍ଟିକଲ୍ 19ରେ କ'ଣ ଲେଖାଯାଇଛି, 6 ପ୍ରକାର ରାଇଟ୍ ଦିଆଯାଇଛି ଆମର ଆର୍ଟିକଲ୍ 19ରେ। ଏଇ 6 ପ୍ରକାର ରାଇଟ୍ କ'ଣ ଅଟେ, ଫ୍ରିଡମ୍ ଅଫ୍ ସ୍ପିଚ୍ ଏବଂ ଏକ୍ସପ୍ରେସନ୍, ଫ୍ରିଡମ୍ ଅଫ୍ ସ୍ପିଚ୍ ଏବଂ ଏକ୍ସପ୍ରେସନ୍, ଆପଣ କୌଣସି ସ୍ପିଚ୍ ଦେଇପାରିବେ, କଥା କହିପାରିବେ ଆପଣଙ୍କ ପିସ୍ଫୁଲ୍ ଭାବରେ ନିଜ ଅନୁସାରେ, ଏବଂ ପ୍ରେସ୍କୁ ମଧ୍ୟ ଏଠାରେ ଫ୍ରିଡମ୍ ଦିଆଯାଇଛି, ଏକ୍ଜାମ୍ରେ ଆସିଥାଏ ଆର୍ଟିକଲ୍ 19ର ଏ ପାର୍ଟରେ ପ୍ରେସ୍କୁ ଫ୍ରିଡମ୍ ଦିଆଯାଇଛି। ଫ୍ରିଡମ୍ ଅଫ୍ ଆସେମ୍ବଲି, କୌଣସି ଜାଗାରେ ଆମେ ଆସେମ୍ବଲି କରିପାରିବା, ଫ୍ରିଡମ୍ ଟୁ ଫର୍ମ ଆସୋସିଏସନ୍, କୌଣସି ସଂଘ ଗଠନ କରିପାରିବା, ଫ୍ରିଡମ୍ ଅଫ୍ ମୁଭମେଣ୍ଟ, କୌଣସି ଜାଗାରେ ଆମେ ମୁଭମେଣ୍ଟ କରିପାରିବା ଯାଇପାରିବା, ଫ୍ରିଡମ୍ ଅଫ୍ ରେସିଡ଼େନ୍ସ ଆଣ୍ଡ ସେଟେଲମେଣ୍ଟ, କୌଣସି ଜାଗାରେ ଆମେ ରେସିଡ଼େଣ୍ଟ ରହିପାରିବା ବସବାସ କରିପାରିବା, ଏହାକୁ ରିମୁଭ୍ କରି ଦିଆଯାଇଛି। ଏବଂ ଫ୍ରିଡମ୍ ଅଫ୍ ଟ୍ରେଡ୍ ଏବଂ ଜିରେ କ'ଣ ଲେଖାଯାଇଛି, ଫ୍ରିଡମ୍ ଅଫ୍ ଟ୍ରେଡ୍ ଆମେ ବ୍ୟବସାୟ କରିପାରିବା, କୌଣସି ଜାଗାରେ ମଧ୍ୟ କୌଣସି ପ୍ରଫେସନ୍, ଡକ୍ଟର କଲେକ୍ଟର ଟିଚର୍ ହୁଅନ୍ତୁ ବା ଯେକୌଣସି ଆପଣ ପ୍ରଫେସନ୍ ନେଇପାରିବେ, ବିଜନେସ୍ କରିପାରିବେ, ଏହା ବିଷୟରେ ଲେଖାଯାଇଛି ଆର୍ଟିକଲ୍ 19ରେ। ଫ୍ରିଡମ୍ ଅଫ୍ ପ୍ରେସ୍ କମ୍ ଅଣ୍ଡର ଆର୍ଟିକଲ୍ 19ଏ, ଆର୍ଟିକଲ୍ 19ରେ ଆମର କ'ଣ ଲେଖାଯାଇଛି, ଫ୍ରିଡମ୍ ଅଫ୍ ପ୍ରେସ୍କୁ ଫ୍ରିଡମ୍ ଦେଇଛି ଡ୍ୟୁରିଂ ଦ ନ୍ୟାସନାଲ୍ ଏମର୍ଜେନ୍ସି ଅଣ୍ଡର 352 ଅଫ୍ ଦ କନଷ୍ଟିଟ୍ୟୁସନ୍, ଆର୍ଟିକଲ୍ 19 ଅଟୋମେଟିକାଲି ଗେଟ୍ ସସ୍ପେଣ୍ଡେଡ଼, ଏବଂ ଆର୍ଟିକଲ୍ 19 ଆମର ଏମର୍ଜେନ୍ସି 352 ଆର୍ଟିକଲ୍ ଅନୁସାରେ ଯେଉଁ ଲାଗିଥାଏ ନ୍ୟାସନାଲ୍ ଏମର୍ଜେନ୍ସି, ସେହି ସମୟରେ ଅଟୋମେଟିକାଲି ସସ୍ପେଣ୍ଡ ହୋଇଥାଏ, ଏହି ସମସ୍ତ ଆମକୁ ମିଳେ ନାହିଁ କେଉଁଟା, ଏମର୍ଜେନ୍ସି ସମୟରେ ଫ୍ରିଡମ୍ ଅଫ୍ ସ୍ପିଚ୍ ଏବଂ ଏକ୍ସପ୍ରେସନ୍, ଫ୍ରିଡମ୍ ଅଫ୍ ଆସେମ୍ବଲି ଟୁ ଆସୋସିଏସନ୍, ମୁଭମେଣ୍ଟ କରିବା, ସେଟେଲମେଣ୍ଟ, ଏହି ସମସ୍ତ ଟ୍ରେଡ୍, ପ୍ରଫେସନ୍, ବିଜନେସ୍, ଏହି ସମସ୍ତକୁ ଆମର ବନ୍ଦ କରିଦିଆଯାଇଥାଏ ନ୍ୟାସନାଲ୍ ଏମର୍ଜେନ୍ସି ସମୟରେ। ଆର୍ଟିକଲ୍ 20 ଦେଖନ୍ତୁ, ଆର୍ଟିକଲ୍ 20ରେ କ'ଣ ଲେଖାଯାଇଛି, ପ୍ରୋଟେକ୍ସନ୍ ଇନ୍ ରେସ୍ପେକ୍ଟ ଅଫ୍ କନଭେକ୍ସନ୍ ଫର୍ ଅଫେନ୍ସ, ମାନେ କ'ଣ ଅଟେ, ପ୍ରୋଟେକ୍ସନ୍, ପ୍ରୋଟେକ୍ସନ୍ ମାନେ କ'ଣ ଅଟେ, ସୁରକ୍ଷା ଦିଆଯାଇଥାଏ କେଉଁ କ୍ଷେତ୍ରରେ, ଇନ୍ ରେସ୍ପେକ୍ଟ ଅଫ୍ କନଭେକ୍ସନ୍ ଫର୍ ଅଫେନ୍ସ, ଅପରାଧ ମାମଲାରେ ବା ଅପରାଧୀ କ୍ଷେତ୍ରରେ ଆମକୁ କ'ଣ ଦିଆଯାଇଥାଏ, ଅପରାଧ କରିବାରେ ମଧ୍ୟ ଆମକୁ ଆମ କନଷ୍ଟିଟ୍ୟୁସନ୍ କିଛି ସୁରକ୍ଷା ଦିଆଯାଇଥାଏ, କ୍ରିମିନାଲ୍ କେସ୍ରେ ଯେଉଁ କିଛି ସୁରକ୍ଷା ଦିଆଯାଇଥାଏ ଏହି ଆର୍ଟିକଲ୍ 20 ଅନୁସାରେ ଦିଆଯାଇଛି, ପ୍ରୋଟେକ୍ସନ୍ ଇନ୍ ରେସ୍ପେକ୍ଟ ଅଫ୍ କନଭେକ୍ସନ୍ ଫର୍ ଅଫେନ୍ସ, ମାନେ ପ୍ରୋଟେକ୍ସନ୍ ମାନେ ସୁରକ୍ଷା ଦେବା, ଇନ୍ ରେସ୍ପେକ୍ଟ ଅଫ୍ କନଭେକ୍ସନ୍ ଫର୍ ଅଫେନ୍ସ, ମାନେ ଅପରାଧ ମାମଲାରେ ଅପରାଧ କରିବାରେ ମଧ୍ୟ ସୁରକ୍ଷା ଦିଆଯାଇଥାଏ, କେମିତି ସୁରକ୍ଷା ଦିଆଯାଇଥାଏ, ରାଇଟ୍ ଏଗେନ୍ସଟ୍ ଏକ୍ସପୋଜ୍ ଫ୍ୟାକ୍ଟର୍ ଲ, ମାନେ କ'ଣ ଅଟେ, ଆଇନ ଯଦି ଚେଞ୍ଜ ହେଉଛି, ରାଇଟ୍ ଏଗେନ୍ସଟ୍ ଏକ୍ସପୋଜ୍ ଫ୍ୟାକ୍ଟର୍ ଲ, ମାନେ ଯଦି ଆଇନ ଚେଞ୍ଜ ହେଉଛି ତାହେଲେ ଆମକୁ କ୍ରିମିନାଲ୍ କେସ୍ରେ ଏହା ଲାଗୁ ହୋଇନଥାଏ, ମାନେ କ'ଣ ଅଟେ, ମନେକର ଆପଣ 2021 ମସିହାରେ ମର୍ଡ଼ର କରିଛନ୍ତି ବା ମନେକର 10 ତାରିଖରେ ମର୍ଡ଼ର କରିଲେ, 10 ତାରିଖରେ ମର୍ଡ଼ର କରିଛନ୍ତି ତାହେଲେ ମର୍ଡ଼ର କରିବାର ତାହାର ପନିସମେଣ୍ଟ ଦିଆଯାଉଛି 10 ବର୍ଷ ଜେଲ୍ ଦଣ୍ଡ, ତାପରେ 12 ତାରିଖରେ ବା 11 ତାରିଖରେ ଚେଞ୍ଜ ହେଲା ଏହି ରୁଲ୍ଟି, ଯିଏ ମର୍ଡ଼ର କରିବ ତାହାକୁ ଫାଶୀ ଦଣ୍ଡ ଦିଆଯିବ, ତାହେଲେ ଆପଣଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ଦିଆଯିବ, ଆପଣଙ୍କୁ ଫାଶୀ ଦିଆଯିବ ନାହିଁ, କାହିଁକି ନା ଆଇନ ଚେଞ୍ଜ ହେବା ଦ୍ୱାରା ଆପଣଙ୍କ ଦଣ୍ଡଟି ଚେଞ୍ଜ ହେବ ନାହିଁ, ଏହାକୁ କୁହାଯାଏ ରାଇଟ୍ ଏଗେନ୍ସଟ୍ ଏକ୍ସପୋଜ୍ ଫ୍ୟାକ୍ଟୋ ଲ, ମାନେ ଲ ଚେଞ୍ଜ ହେବା ସହିତ ଆପଣଙ୍କୁ ତାହା ଚେଞ୍ଜ ହୋଇନଥାଏ, ରାଇଟ୍ ଏଗେନ୍ସଟ୍ ଡବଲ୍ ଜିଓପାର୍ଡି, ମାନେ କ'ଣ ଅଟେ, ଆପଣଙ୍କୁ ଗୋଟିଏ ଦଣ୍ଡ ପାଇଁ ଆପଣଙ୍କୁ ଡବଲ୍ ଦଣ୍ଡ ଦିଆଯିବ ନାହିଁ, ଗୋଟେ ଭୁଲ କରିବା ପାଇଁ ଗୋଟେ ପନିସମେଣ୍ଟ ଦିଆଯିବ। ରାଇଟ୍ ଏଗେନ୍ସଟ୍ ସେଲ୍ଫ ଇନକ୍ରିମିନେସନ୍, ମାନେ କ'ଣ ଅଟେ, ରାଇଟ୍ ଏଗେନ୍ସଟ୍ ସେଲ୍ଫ ଇନକ୍ରିମିନେସନ୍, ମାନେ ନିଜେ ସାକ୍ଷୀ ହୋଇପାରିବେ ନାହିଁ, ନିଜେ ଭୁଲ କରିବା ପାଇଁ ନିଜେ ସାକ୍ଷୀ ହୋଇପାରିବେ ନାହିଁ, ଏହାକୁ ୟୁକେରୁ ନିଆଯାଇଛି। ଆର୍ଟିକଲ୍ 21 ରାଇଟ୍ ଟୁ ଲାଇଫ୍ ଏବଂ ପର୍ସନାଲ୍ ଲିବର୍ଟି,
ଆମର ଜୀବନ ଜୀମା ବିଷୟରେ ଲେଖାଯାଇଛି, ରାଇଟ୍ ଟୁ ଲାଇଫ୍ ଏବଂ ପର୍ସନାଲ ଲିବର୍ଟି, ରାଇଟ୍ ଟୁ ପ୍ରାଇଭେସି, ଏହାକୁ ମଧ୍ୟ ଏଥିରେ ଆଡ଼୍ କରାଯାଇଛି। ଆଧାର କାର୍ଡ଼ ଯେଉଁ କେସ୍ ହୋଇଥିଲା 2018 ମସିହାରେ, ଆମର ଏହା କାହାକୁ ଲାଗି ନଥାଏ, ଡିଫେନ୍ସ ଫୋର୍ସ, ପାରାମିଲିଟାରୀ ଫୋର୍ସ, ପୋଲିସ ଫୋର୍ସ ଏବଂ ଇଣ୍ଟେଲିଜେନ୍ସ ଫୋର୍ସ, ଏମାନଙ୍କୁ ଏହା ଲାଗି ନଥାଏ ବା ଏହା ତାଙ୍କୁ ଦିଆଯାଇ ନଥାଏ। ତାଙ୍କୁ ଜବ୍ କରିବା ପୂର୍ବରୁ କ'ଣ କରାଯାଇଥାଏ, ତାଙ୍କୁ ସାଇନ୍ କରାଯାଇଥାଏ ଗୋଟିଏ ପେପରରେ, ତାଙ୍କୁ ଜୀବନ ଜୀମାର ଅଧିକାର ଦିଆଯାଇ ନଥାଏ। ସେଥିପାଇଁ ଆର୍ମିମାନେ ମରିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଦାୟୀ ନୁହେଁ। ଆର୍ଟିକଲ 20 ଏବଂ 21 ଆର୍ ଆବ୍ସୋଲ୍ୟୁଟ୍ ଫଣ୍ଡାମେଣ୍ଟାଲ ରାଇଟ୍, ଦି କେନ୍ ନଟ୍ ସସ୍ପେଣ୍ଡ ଇନ୍ ଏନି କଣ୍ଡିସନ୍। ଏହା ଆମର ଏମର୍ଜେନ୍ସି କ୍ଷେତ୍ରରେ ମଧ୍ୟ ସସ୍ପେଣ୍ଡ ହୋଇନଥାଏ ବା କୌଣସି କ୍ଷେତ୍ରରେ ସସ୍ପେଣ୍ଡ ହୋଇନଥାଏ, କେଉଁଟା 20 ଏବଂ 21। ଆର୍ଟିକଲ 21A, ଏଥିରେ କ'ଣ ଲେଖାଯାଇଛି, 21A କୁ ଆଡ଼୍ କରାଯାଇଛି 86 Amendment Act। 86 Amendment Act 2002 ମସିହାରେ ଏହାକୁ ଆଡ଼୍ କରାଯାଇଛି 21A କୁ ମଧ୍ୟ। ଏବଂ ଏଥିରେ କ'ଣ ଦିଆଯାଇଛି, 6ରୁ 14 ବର୍ଷର ବାଳକମାନେ ଫ୍ରି ଏବଂ କମ୍ପଲସରି ଶିକ୍ଷା ନେବା ହେଉଛି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ରଖାଯାଇଛି 6ରୁ 14 ବର୍ଷର ବାଳକମାନେ। ନେକ୍ସଟ ଆର୍ଟିକଲ 22 କ'ଣ ଲେଖାଯାଇଛି, ପ୍ରୋଟେକ୍ସନ୍ ଏଗେନ୍ଷ୍ଟ ଆରେଷ୍ଟ ଡିଟେକ୍ସନ୍ ଇନ୍ ସର୍ଟେନ୍ କେସେସ୍, ସମସ୍ତ ମାମଲାରେ ପ୍ରୋଟେକ୍ସନ୍ ଏଗେନ୍ଷ୍ଟ ଆରେଷ୍ଟ ଆଣ୍ଡ ଡିଟେକ୍ସନ୍ ଇନ୍ ସର୍ଟେନ୍ କେସେସ୍, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସେମିତି ପୋଲିସ ଡାଇରେକ୍ଟ ଆରେଷ୍ଟ କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋରେସନ୍ ଲେଖା ହେଇଛି, ଏକ୍ସପ୍ଲୋଟେସନ୍ ଅଟେ, ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଟେସନ୍ ଥାର୍ଡ଼ଟା ଅଟେ, ଆମର 23 ଏବଂ 24ରେ ଲେଖା ହେଇଛି ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଟେସନ୍। ଅର୍ଥାତ୍ ଆର୍ଟିକେଲ 23ରେ କ'ଣ ଲେଖା ହେଇଛି, ପ୍ରୋହିବିସନ୍ ଅଫ୍ ଟ୍ରାଫିକିଂ ହ୍ୟୁମେନ୍ ବିଙ୍ଗ ଆଣ୍ଡ ଫୋର୍ସ ଲେବର୍, କାହାରିକୁ ମଧ୍ୟ ଆମେ କ'ଣ କରିପାରିବା ନାହିଁ, ଆମେ ଫୋର୍ସଫୁଲି କାର୍ଯ୍ୟ କରିପାରିବା ନାହିଁ, ବିନା ଇଚ୍ଛାରେ କାର୍ଯ୍ୟ କରିପାରିବା ନାହିଁ, ତା ସହିତ ଆମେ କାହାରିକୁ ମଧ୍ୟ କିଣାବିଚା କରିପାରିବା ନାହିଁ, ଫୋର୍ସଫୁଲି କାର୍ଯ୍ୟ କରିପାରିବା ନାହିଁ, ତା ସହିତ କିଣାବିଚା କରିପାରିବା ନାହିଁ, ମଣିଷମାନଙ୍କୁ କିଣାବିଚା କରିପାରିବା ନାହିଁ ଏବଂ ଫୋର୍ସଫୁଲି ବିନା ତାଙ୍କର ଇଚ୍ଛା ନାହିଁ ତାହେଲେ ଆମେ କାର୍ଯ୍ୟ କରିପାରିବା ନାହିଁ, ତା ସହିତ ଆମେ ଯଦି କୌଣସି କାର୍ଯ୍ୟ କରୁଛେ ତାହେଲେ ପଇସା ଦେବା ପାଇଁ ପଡ଼ିବ, ନହେଲେ ଆର୍ଟିକିଲ ଆମେ 23ର ଆମେ କ'ଣ କରୁଛେ, ଭାଇଲେସନ୍ କରୁଛେ। ଆର୍ଟିକିଲ 24ରେ କ'ଣ ଲେଖାଯାଇଛି, ପ୍ରୋହିବିସନ୍ ଅଫ୍ ଚାଇଲ୍ଡ ଲେବର୍ ଅପ୍ ଟୁ ଦ ଏଜ୍ ଅଫ୍ 14 ଇୟର୍ସ, 14 ବର୍ଷ ପର୍ଯ୍ୟନ୍ତ ବାଳକମାନଙ୍କୁ କୌଣସି ଫ୍ୟାକ୍ଟ୍ରିରେ ବା କୌଣସି ମାଇନ୍ସରେ କାର୍ଯ୍ୟ କରାଇ ପାରିବା ନାହିଁ, ଏହାକୁ ପ୍ରୋହିବିସନ୍ ଦିଆଯାଇଛି, ରୋକାଯାଇଛି। ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜନ୍, ନେକ୍ସଟ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ ଅଟେ, ଆମର 4 ନମ୍ବରଟି, ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜନ୍, ଧର୍ମ ଗ୍ରହଣ କରିବାରେ ଆମର ବା ରିଲିଜନ୍ରେ ଫ୍ରିଡମ୍ ଦିଆଯାଇଛି 25ରୁ 28 ପର୍ଯ୍ୟନ୍ତ। ଆର୍ଟିକଲ 25ରେ କ'ଣ ଲେଖାଯାଇଛି, ଫ୍ରିଡମ୍ ଅଫ୍ ପ୍ରାକ୍ଟିସ୍ ଆଣ୍ଡ ପ୍ରପୋଗେସନ୍ ଅଫ୍ ରିଲିଜନ୍, ଆମେ କୌଣସି ଧର୍ମ କ'ଣ କରିବା, ଆମେ ଗ୍ରହଣ କରିପାରିବା, ହିନ୍ଦୁ ହୁଅନ୍ତୁ, ମୁସଲିମ୍ ହୁଅନ୍ତୁ, ଯେକୌଣସି ଧର୍ମ ପରିବର୍ତ୍ତନ କରନ୍ତୁ, କିଛି ଗଭର୍ଣ୍ଣମେଣ୍ଟ ରୋକିବ ନାହିଁ ଆପଣଙ୍କୁ, କୌଣସି ପ୍ରାକ୍ଟିସ୍ କରନ୍ତୁ ଯେକୌଣସି ଧର୍ମର, ତା ସହିତ ଆପଣ ଧର୍ମ ଗ୍ରହଣ କରନ୍ତୁ, ଗଭର୍ଣ୍ଣମେଣ୍ଟ କିଛି କରିବ ନାହିଁ ସେଥିପାଇଁ ଆପଣଙ୍କୁ। ଆର୍ଟିକଲ 26ରେ କ'ଣ ଲେଖାଯାଇଛି, ରାଇଟ୍ ଟୁ ମ୍ୟାନେଜ୍ ଦ ରିଲିଜିୟସ୍ ଆଫେୟାର୍ସ, ଆପଣ ଧାର୍ମିକ କାର୍ଯ୍ୟ କରିପାରିବେ, ସେ ବିଷୟରେ ଲେଖାଯାଇଛି, ଯେକୌଣସି ଧର୍ମର କରିପାରନ୍ତୁ, ଗଭର୍ଣ୍ଣମେଣ୍ଟ କିଛି ସେଥିରେ ରୋକିବ ନାହିଁ। ଆର୍ଟିକଲ 27ରେ କ'ଣ ଲେଖାଯାଇଛି, ଫ୍ରିଡମ୍ ଅଫ୍ ପେମେଣ୍ଟ ଅଫ୍ ଟ୍ରେଡ୍ ଆଣ୍ଡ ଟ୍ରେଡ୍ ଫର୍ ଦ ପ୍ରାକ୍ଟିସ୍ ଅଫ୍ ଏନି ରିଲିଜନ୍, ଆପଣ ଯେକୌଣସି ଧର୍ମ ଗ୍ରହଣ କରନ୍ତୁ, ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ, ହିନ୍ଦୁ ହୁଅନ୍ତୁ, ମୁସଲିମ୍ ହୁଅନ୍ତୁ, ଶିଖ୍ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯେକୌଣସି ଧର୍ମ ଗ୍ରହଣ କରନ୍ତୁ, କୌଣସି ଧର୍ମକୁ ଆମ ଦେଶରେ କ'ଣ କରାଯିବ, ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ, ଫ୍ରିଡମ୍ ଅଫ୍ ପେମେଣ୍ଟ ଅଫ୍ ଟ୍ରେଡ୍ସ ଫର୍ ଦ ପ୍ରାକ୍ଟିସ୍ ଅଫ୍ ଏନି ରିଲିଜନ୍, ଯେକୌଣସି ଧର୍ମ ଗ୍ରହଣ କରିବା ପାଇଁ ହିନ୍ଦୁ, ମୁସଲିମ୍, ଶିଖ୍ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଆର୍ଟିକଲ 28ରେ କ'ଣ ଲେଖାଯାଇଛି, ଫ୍ରିଡମ୍ ଅଫ୍ ଆଟେଣ୍ଡାନ୍ସ ଅଫ୍ ରିଲିଜିୟସ୍ ୱାର୍କସପ୍ ଇନ୍ ସର୍ଟେନ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, କିଛି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଆମେ କ'ଣ କରିବା, ରିଲିଜିୟସ୍ କାର୍ଯ୍ୟ କରିପାରିବା। ତାପରେ କଲଚରାଲ ଏବଂ ଏଜୁକେସନାଲ ରାଇଟ୍, 29 ଏବଂ 30ରେ କ'ଣ ଲେଖାଯାଇଛି, କଲଚରାଲ ଏବଂ ଏଜୁକେସନାଲ ରାଇଟ୍ ବିଷୟରେ ଲେଖାଯାଇଛି। 29ରେ କ'ଣ ଲେଖାଯାଇଛି, ପ୍ରୋଟେକ୍ସନ୍ ଅଫ୍ ଇଣ୍ଟରେଷ୍ଟ ଅଫ୍ ମାଇନୋରିଟିଜ୍, ଆମେ ମାଇନୋରିଟିଜ୍ ମାନଙ୍କୁ ପ୍ରୋଟେକ୍ସନ୍ ଦେବା, ଯେମିତିକି ମାଇନୋରିଟିଜ୍ କାହାକୁ କୁହାଯାଏ, ଏ ଜାଗାରେ ହିନ୍ଦୁକୁ ଛାଡ଼ି ଅନ୍ୟ ଯେଉଁମାନଙ୍କ ଅଳ୍ପ ସଂଖ୍ୟା ଅଛି, ଯେମିତିକି ଆଙ୍ଗ୍ଲୋ ଇଣ୍ଡିଆନ୍ ଅଛି, ମୁସଲିମ୍ ମାନେ ଅଛନ୍ତି, ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଶିଖ୍ ମାନେ ଅଛନ୍ତି, ଏମାନଙ୍କୁ ଆମେ ପ୍ରୋଟେକ୍ସନ୍ ଦେବା, ତା ବିଷୟରେ ଲେଖାଯାଇଛି। ତା ସହିତ ଆର୍ଟିକଲ 30ରେ କ'ଣ ଲେଖାଯାଇଛି, ରାଇଟ୍ ଅଫ୍ ମାଇନୋରିଟିଜ୍ ଟୁ ଇଷ୍ଟାବ୍ଲିସ୍ ଆଣ୍ଡ ଏମିସ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, କୌଣସି ମାଇନୋରିଟିଜ୍ ମାନେ ଯେଉଁମାନେ ଅଳ୍ପ ସଂଖ୍ୟା ଅଛନ୍ତି, ସେମାନେ ତାଙ୍କର ଧାର୍ମିକ ରିଲିଜିୟସ୍ ଅର୍ଗାନାଇଜେସନ୍ ତିଆରି କରିପାରିବେ।
ବା ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ମଧ୍ୟ ତିଆରି କରିପାରିବେ। ତାପରେ ଆର୍ଟିକଲ 32 ନେକ୍ସଟ ହେଉଛି ଲାଷ୍ଟ ଫଣ୍ଡାମେଣ୍ଟାଲ ରାଇଟ୍, 6 ନମ୍ବର ଫଣ୍ଡାମେଣ୍ଟାଲ ରାଇଟ୍, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍। ଆର୍ଟିକଲ 32ରେ ଲେଖା ହେଇଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍। ଏହାକୁ ବି ଆର୍ ଆମ୍ବେଦକର କ'ଣ କହିଥିଲେ, ଇଟ୍ ଇଜ୍ ନୋନ୍ ଏଜ୍ ହାର୍ଟ ଆଣ୍ଡ ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବାଇ ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ଏହାକୁ କ'ଣ କହିଥିଲେ, ହାର୍ଟ ଆଣ୍ଡ ସୋଲ୍ ଅଫ୍ କନଷ୍ଟିଟ୍ୟୁସନ୍ କହିଥିଲେ। ହୃଦୟ ଏବଂ ଆତ୍ମା ଅଟେ ଆମ କନଷ୍ଟିଟ୍ୟୁସନ୍ର, କେଉଁଟା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍, ଆର୍ଟିକଲ 32। ଅଣ୍ଡର ଦିସ୍ ଅଲ୍ ଦ ସିଟିଜେନ୍ସ ଅଫ୍ ଇଣ୍ଡିଆ ହେଜ୍ ରାଇଟ୍ ଟୁ ଗୋ ଟୁ ଦ ସୁପ୍ରିମ୍ କୋର୍ଟ ଅଫ୍ ଇଣ୍ଡିଆ ଇନ୍ କେସ୍ ଅଫ୍ ଭାଲ୍ୟୁସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍। କିଏ ଯଦି ଭାଲ୍ୟୁସନ୍ କରନ୍ତି ତାହେଲେ ଆମେ ଆର୍ଟିକଲ 32 ଅନୁସାରେ ସୁପ୍ରିମ୍ କୋର୍ଟକୁ ଯାଇପାରିବା, ହାର୍ଟ ଆଣ୍ଡ ସୋଲ୍ ଅଫ୍ କନଷ୍ଟିଟ୍ୟୁସନ୍ ବାଇ ବି ଆର୍ ଆମ୍ବେଦକର। ଇନ୍ କେସ୍ ସୁପ୍ରିମ୍ କୋର୍ଟ ଇସ୍ୟୁ 5 ଟାଇପ୍ସ ଅଫ୍ ରିଟ୍ ଅଣ୍ଡର ଆର୍ଟିକଲ 32, ଆମେ ଯଦି କେସ୍ କରିବା ଆର୍ଟିକଲ 32 ଅନୁସାରେ ତାହେଲେ ସୁପ୍ରିମ୍ କୋର୍ଟ କ'ଣ କରିବ, 5 ପ୍ରକାର ରିଟ୍ ଜାରି କରିବ ସେଥିପାଇଁ। ତାପରେ ନେକ୍ସଟ ଦେଖନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ ଫର୍ ଫରେନର୍। ଏହି ସମସ୍ତ ରାଇଟ୍ କ'ଣ କରାଯାଇଛି, ଆମ ଇଣ୍ଡିଆନମାନଙ୍କୁ ମଧ୍ୟ ଦିଆଯାଇଛି, ତା ସହିତ ଫରେନର୍ମାନଙ୍କୁ ମଧ୍ୟ ଦିଆଯାଇଛି। ସମସ୍ତ ରାଇଟ୍ ଇଣ୍ଡିଆନମାନଙ୍କୁ ଦିଆଯାଇଛି, ତା ସହିତ କିଛି ଫରେନର୍ମାନଙ୍କୁ ଦିଆଯାଇଛି। କେଉଁଟା ଫରେନର୍ମାନଙ୍କୁ ଦିଆଯାଇଛି, ଆର୍ଟିକଲ 14, 14, 20, 21, 21, 22, 23, 24, 25, 26, 27 ଏବଂ 28। ଏହି ସମସ୍ତ କାହାକୁ ଦିଆଯାଇଛି, ଇଣ୍ଡିଆନମାନଙ୍କୁ ମଧ୍ୟ ଏବଂ ଫରେନର୍ମାନଙ୍କୁ ମଧ୍ୟ ଦିଆଯାଇଛି। ତେଣୁ ଏହା ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ। ଆଶା କରୁଛି ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ବୁଝିପାରିଥିବେ। ଆପଣ ଯଦି ବୁଝିପାରିଛନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଆମକୁ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଏବଂ ଅନ୍ୟ ମଧ୍ୟ ଇଣ୍ଡିଆନ୍ ପଲିଟିର ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି ବା ଅନ୍ୟ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଦେଖିପାରିବେ। ତେଣୁ ଥ୍ୟାଙ୍କ ୟୁ। ନେକ୍ସଟ ପାର୍ଟରେ ଆମେ ଏମ୍ ସି ୟୁ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଫଣ୍ଡାମେଣ୍ଟାଲ ରାଇଟ୍ର। ତେଣୁ ଥ୍ୟାଙ୍କ ୟୁ।